ମିଶନ ଶକ୍ତି ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ରିପୋର୍ଟକୁ ନେଇ ଅକଳରେ ସରକାର। ସ୍ୱୟଂ ସହାୟିକା ଗୋଷ୍ଠୀ ଲୋନ୍ ବିନିଯୋଗର ପର୍ଦ୍ଦାଫାଶ। ଲୋନ୍ ନେଉଛନ୍ତି କିନ୍ତୁ ସୁଝୁନାହାନ୍ତି। ସଠିକ୍ ଭାବେ ବିନିଯୋଗ ହେଉନି ଋଣ ବାବଦ ମିଳୁଥିବା ଅର୍ଥ। ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଥିବା ଖୋଦ୍ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ସତ। ଏସ୍ଏଚ୍ଜି ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର କାହିଁରେ କେତେ ଯୋଜନା କରିଛନ୍ତି। ଏବେ 15ଟି ବିଭାଗରେ କାମ ଦିଆଯାଉଥିବା ବେଳେ ଆଗକୁ ସବୁ ବିଭାଗକୁ ଏଥିରେ ସାମିଲ ଲାଗି ଯୋଜନା ହୋଇଛି। ଏପରିକି ଏବେକାର ବ୍ୟବସ୍ଥା ଅନୁଯାୟୀ ବିନା ସୁଧରେ ଗ୍ରୁପକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ଏଥିସହ ଏସ୍ଏଚ୍ଜି ମାନଙ୍କୁ 10,000 କୋଟି ଟଙ୍କା ଋଣ ଯୋଗାଇ ଦେବାକୁ 220 କୋଟି ଟଙ୍କାର ସୁଧ ଫେରସ୍ତର ବ୍ୟବସ୍ଥା ବି ହୋଇଛି। ହେଲେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଅନୁଯାୟୀ ଏସ୍ଏଚ୍ଜି ମାନେ ଲୋନ୍ ନେଲେ ବି ସୁଝୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ନେଉଛନ୍ତି, ସେହି ଉଦ୍ଦେଶ୍ୟରେ ବିନିଯୋଗ ହେଉନାହିଁ। ତେଣୁ ସେମାନଙ୍କୁ ଟ୍ରେନିଂ ଦେବା ସହ ସେମାନଙ୍କ ଉତ୍ପାଦ ବିକ୍ରି ପାଇଁ ମାର୍କେଟିଂ ସିଷ୍ଟମକୁ ସୁଦୃଢ଼ କରିବାକୁ ସୁପାରିଶ କରାଯାଇଛି, ଯାହାକୁ ନେଇ ପୁରା ବ୍ୟବସ୍ଥାରେ ଦୁର୍ନୀତିର ଗନ୍ଧ ବାରି ବର୍ଷିଛନ୍ତି ବିରୋଧୀ। ସରକାରୀ ସ୍ତରରେ, ସରକାରୀ କର୍ମଚାରୀ ସ୍ତରରେ ଯେଉଁଟା ଦୁର୍ନୀତି ଥିଲା, ଏବେ ତାକୁ ତଳ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ତରରେ ନେଇ ଅନେକ ପ୍ରକାର ଦୁର୍ନୀତି ସେ କରାଉଛନ୍ତି। ଏଇ କଥା ଯେଉଁ ରିପୋର୍ଟରେ ଦେଇଛନ୍ତି, ସେ ରିପୋର୍ଟର ସତ୍ୟାସତ୍ୟ ବହୁତ କିଛି ଅଛି। ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଆଗେ କୋଟି କୋଟି ଟଙ୍କା ଦେଲୁ। 100 କୋଟି, 500 କୋଟି, 1000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟରେ କରୁଛନ୍ତି। କିନ୍ତୁ ବ୍ୟବହାର କିଏ କରୁଛି? ଅଫିସର ମାନେ ତାକୁ ବ୍ୟବହାର କରୁଛନ୍ତି ଏବଂ ସେଇଟା ବେଶୀ ଦୁର୍ନୀତି ହେଉଛି। ଏସ୍ଏଚ୍ଜି ଗ୍ରୁପ୍ ମାନେ କୌଣସି ଏସ୍ଏଚ୍ଜି ଗ୍ରୁପ୍ ଡ୍ରାମା ଖାଲି, ଯେତେବେଳେ ବିଜୁ ଜନତା ଦଳର ମିଟିଂ ହେବ, ସେମାନଙ୍କୁ ଡାକୁଛନ୍ତି। ଓଡ଼ିଶାର ମା ମାନେ, ଯେଉଁ ଏସ୍ଏଚ୍ଜି ମା ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଲା ପରେ ସେମାନେ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ତାଙ୍କର ଉନ୍ନତି ହେଉଛି। ଆପଣ କ'ଣ ତାଙ୍କ ଉନ୍ନତି ଚାହୁଁନାହାନ୍ତି? ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମା ମାନଙ୍କୁ ଏବଂ ଓଡ଼ିଶାକୁ ବିଭିନ୍ନ ପ୍ରକାର ପୁରସ୍କାର ମିଳୁଛି। ସେପଟେ ଗ୍ରାଉଣ୍ଡରେ ବାସ୍ତବ ସ୍ଥିତି ମଧ୍ୟ ଠିକ୍ ସେହିଭଳି। ଏଇ ଯେମିତି ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର ଲକ୍ଷ୍ମୀ ନାରାୟଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କଥା। ଛତୁ ଚାଷ ପାଇଁ ଏହି ଗୋଷ୍ଠୀ 1 ଲକ୍ଷ ଟଙ୍କାର ଋଣ ନେଇଥିଲେ। ହେଲେ ଟଙ୍କା ସୁଝିବା କଥା ଦୂରେ ଥାଉ, ନିଜ ନିଜ ଭିତରେ ବିବାଦରୁ ଛତୁ ଚାଷ ବି ହୋଇପାରିଲାନି। ବାଲେଶ୍ୱର ଜିଲ୍ଲା ନୂଆସାହି ମଦନ ମୋହନ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ଚାଷ ପାଇଁ ନେଇଥିବା ଋଣକୁ ଜଣେ ସଦସ୍ୟା ତାଙ୍କ ଭାଗ ଋଣକୁ ଝିଅ ବାହାଘରରେ ଖର୍ଚ୍ଚ କରିଦେଇଥିବା କହିଛନ୍ତି। ହେଟା ଆମର ଆଣିଥିଲେ ଯେ ଛତୁ ଚାଷ କରିବା ନାଗି। ବେପାର ଫେପାର ହେଇଥିଲେ ଆମର ଲାଭ ପଇସା ହେଇଥିଲେ ଆମେ ଚଳିଥାନ୍ତେ। ହେଲେ ସିନା ପାଞ୍ଚ ଜଣ ସିନା ସମସ୍ତେ ଗୋଟେ ମୁଣ୍ଡ ହେଲେ ସିନା ଆମେ ଯାହା କରିବା। ଆଉ ଇଏ ସିଆଡ଼େ ସିଆଡ଼େ ସବୁ ପଇସା ପଇସା ନେଇକି ସବୁ ବସିକି ଖାଇଗଲେ, ଆଉ କ'ଣ କ'ଣ କରିବ? 30,000 ଟଙ୍କା ଆଣିଥିଲି ଧାନ ଚାଷ କରିବା ପାଇଁ। ଆଉ 30,000 ଟଙ୍କାର କ'ଣ ଧାନ ଚାଷ ହେବ ନା? କିଛି ପାଇଥିନୁ, ପାଇନେ କ'ଣ ହେବ? ତାପରେ ଝିଅ ବାହାଘର ଜୁଟିଲା, ଝିଅ ବାହାଘର କରିଦେଲେ। ଆଉ ଆସ୍ତେ ଆସ୍ତେ କରିକି ସୁଝା ହେଉଛି। ବିଜେଡି ସରକାରର ସବୁଠୁ ବଡ଼ ଟ୍ରମ୍ପ କାର୍ଡ ହେଉଛି ସ୍ୱୟଂ ସହାୟିକା ମହିଳା। ଭୋଟ ବ୍ୟାଙ୍କ ଭାବେ ସେମାନଙ୍କୁ ବିଜେଡି ବ୍ୟବହାର କରୁଥିବାର ଅଭିଯୋଗ ବି ବହୁ ପୁରୁଣା। ହେଲେ ସେମାନଙ୍କୁ ସଶକ୍ତିକରଣ ନାଁରେ ଦିଆଯାଉଥିବା ଲୋନ୍ର ବିନିଯୋଗ କିଭଳି ହେଉଛି, ତାର ତଦାରଖ ନ ହେବାକୁ ନେଇ ନାନା ପ୍ରଶ୍ନ ଉଠିଛି, ଯାହାକୁ ବିଧାନସଭାରେ ଉଠାଇବାକୁ ସଜବାଜ ହେଉଛନ୍ତି ବିରୋଧୀ। ଉଦଳାରୁ ମାନସ ପାଣି, ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।